ନମସ୍କାର ବନ୍ଧୁଗଣ, ମୁଁ ବାପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ପାଇଁ ଭାରତର କ୍ରିକେଟ ଋତୁ ଆସିଯାଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ସଂସ୍କରଣ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ମ୍ୟାଚ୍ରେ ଦୁଇ ଶକ୍ତିଶାଳୀ ଦଳ ନିଜର ପ୍ରଥମ ମ୍ୟାଚ୍ ବା ଉଦ୍ଘାଟନ ମ୍ୟାଚ୍ର ସାମ୍ନା ହେବେ। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗ ତାର ପ୍ରଥମ ମ୍ୟାଚ୍ ଖେଳିବ ଗୁଜୁରାଟ ଟାଇଟନ୍ସ ସହିତ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ଅଧିନାୟକତ୍ୱରେ। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ସଫଳ ଅଧିନାୟକ ରୂପରେ ନିଜକୁ ପ୍ରମାଣିତ କରିସାରିଛନ୍ତି, ଆଇପିଏଲ୍ରେ ମଧ୍ୟ ଏବଂ ଇଣ୍ଟରନ୍ୟାସନାଲ୍ ମଧ୍ୟ। ଯଦି ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ସକୁ ଦେଖିବା, ପୂର୍ବ ବର୍ଷ ସେ ଚାମ୍ପିଅନ୍ ହେଇଛନ୍ତି ଏବଂ ଦୁଇ ଦୁଇ ଥର ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଛନ୍ତି। ନିଜର ବିଚକ୍ଷଣ ଅଧିନାୟକ ବୁଦ୍ଧି ଦ୍ୱାରା ଧୋନିଙ୍କ ଉପରେ ସେ ଭାରି ପଡ଼ିଛନ୍ତି ଦୁଇ ଦୁଇ ଥର। ଏଥର ଯାହା ଜଣାଉଛି, ଧୋନି ଏହାର ପ୍ରତିଶୋଧ ନେବେ। ଯଦି ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ଦେଖିବା, ହାର୍ଦ୍ଦିକ ପାଣ୍ଡ୍ୟା, Matthew Wade, Shubman Gill, Kane Williamson, Rahul Tewatia, Rashid Khan, Shivam Mavi, Alzarri Joseph, Shami, Srikanta Bharat, Owais Shah, Vijay Shankar, Sai Kishore, Odean Smith, Jayant Yadav, Joshua Little, Noor Ahmad, Mohit Sharma ଏବଂ ସାଙ୍ଗୱାନ, ପ୍ରଦୀପ ସାଙ୍ଗୱାନଙ୍କ ପରି ପ୍ଲେୟାର ଥିଲାବେଳେ, ଆଉ ଧୋନିଙ୍କ ଟିମ୍କୁ ଦେଖିବା ଯଦି, ନିଜେ ଧୋନି, David Conway, Ruturaj Gaikwad, Ambati Rayudu, Moeen Ali, Ben Stoke, Shivam Dube, Ravindra Jadeja, Petrucci, Deepak Chahar, Ajinkya Rahane, Mitchell Santner, Tushar Deshpande, Rajvardhan, ଏହିପରି ଭାବରେ ଧୋନି ନିଜର ଟିମ୍କୁ ନେଇକି ଓହ୍ଲେଇବେ ତାର ପ୍ରଥମ ଉଦ୍ଘାଟନ ମ୍ୟାଚ୍ ଖେଳିବାକୁ, ଦୁଇ ଦୁଇ ଥର ପରାଜୟ ହୋଇଥିବା ଗୁଜୁରାଟ ଟାଇଟନ୍ସ ଆଗରେ। ବେନ୍ ଷ୍ଟୋକ୍କୁ ନେଇକି ଧୋନିଙ୍କ ଟିମ୍ ବହୁତ ଉତ୍ସାହିତ ଅଛି, କାହିଁକିନା ବେନ୍ ଷ୍ଟୋକ୍ ବର୍ତ୍ତମାନ ପାଇଁ ଯଦି ଶ୍ରେଷ୍ଠ ଅଲରାଉଣ୍ଡର ଦେଖିବା ଚେନ୍ନାଇ ତରଫରୁ, ରବୀନ୍ଦ୍ର ଜାଡ଼େଜା, ବେନ୍ ଷ୍ଟୋକ୍ ରୂପରେ ଦୁଇ ଶ୍ରେଷ୍ଠ ଅଲରାଉଣ୍ଡର ଥିଲାବେଳେ ମୋଇନ୍ ଅଲି ବି ଅଛନ୍ତି। ଯାହା ଜଣାଉଛି, ଅଲରାଉଣ୍ଡରଙ୍କ ଭଣ୍ଡାର ଅଛି, ବହୁ ଅଭିଜ୍ଞ ଅଲରାଉଣ୍ଡର ଅଛି ଧୋନିଙ୍କ। ତା ସହିତ କ୍ୟାପ୍ଟେନ୍ କୁଲଙ୍କ ବିଚକ୍ଷଣ ଅଧିନାୟକ। କିନ୍ତୁ ଯଦି ଏପଟରେ ଦେଖିବା ଗୁଜୁରାଟ ଟାଇଟନ୍କୁ, ତାହେଲେ ବହୁତ ସୁନ୍ଦର ଅଧିନାୟକ ରୂପରେ ଉଭା ହେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଇଣ୍ଟରନ୍ୟାସନାଲ୍ ବି ଏବଂ ଆଇପିଏଲ୍ରେ ବି ଅଧିନାୟକ ପରେ ତାଙ୍କର ବ୍ୟାଟିଂ ଏବଂ ବୋଲିଂ ଫର୍ମ ମଧ୍ୟ ଫେରି ଆସିଛି। ତାଙ୍କ ସହିତ ଶୁଭମନ ଗିଲ୍ ଚମତ୍କାର ଫର୍ମ ଏବଂ କେନ୍ ୱିଲିୟମସନ୍ ଏବଂ ରାହୁଲ ତେୱାଟିଆ, ରସିଦ ଖାନଙ୍କ ବିଶ୍ୱସ୍ତରୀୟ ଅଲରାଉଣ୍ଡର ଏବଂ ଓଡ଼ିଆନ୍ ସ୍ମିଥଙ୍କ ପରି ପ୍ଲେୟାରକୁ ନେଇକି ଚେନ୍ନାଇ ଗୁଜୁରାଟ ଟାଇଟନ୍ସ ବହୁତ ଶକ୍ତିଶାଳୀ ଲାଗୁଛି। ଏବଂ ବୋଲିଂ ବିଭାଗରେ ଆମେ ଯଦି ଦେଖିବା, ତାହେଲେ ବୋଲର ରୂପରେ ମହମ୍ମଦ ସାମିଙ୍କୁ ନେଇକି ବହୁତ ଆଶାବାଦୀ ଅଛି ଗୁଜୁରାଟ ଟାଇଟନ୍। ଯଦି ସାମିଙ୍କର ବୋଲିଂ ଭଲ ରହିଲା, ତାହେଲେ ନିଶ୍ଚିନ୍ତ ଭାବରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିପାରିବ ଗୁଜୁରାଟ ଟାଇଟନ୍। ଦେଖାଯାଉ ଆଜିର ମ୍ୟାଚ୍ରେ କ'ଣ ହେଉଛି। ଧନ୍ୟବାଦ।